ଭୂତ ନେଉଛି ଭତ୍ତା, ମୃତ ଲୋକଙ୍କ ନାଁରେ ମିଳୁଛି ଟଙ୍କା। ଥରେ କି ଦୁଇ ଥର ନୁହେଁ, ବର୍ଷ ବର୍ଷ ଧରି ଭତ୍ତା ପାଉଛନ୍ତି ମୃତ ବ୍ୟକ୍ତି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଏହୁଛି ସରକାରୀ ୱେବସାଇଟରେ ଅପଲୋଡ ହୋଇଥିବା ରାଷ୍ଟ୍ରୀୟ ସାମାଜିକ ସହାୟତା ଯୋଜନା ବା ଏନ୍ଏସ୍ପିରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ତାଲିକା। ଏ ତାଲିକା ହେଉଛି ଅନୁଗୁଳ ବଅଁରାପାଳ ବ୍ଲକ ଫୁଲପଡ଼ା ପଞ୍ଚାୟତର। ଦୁର୍ଭାଗ୍ୟ, ତାଲିକାରେ ଥିବା 26 ଜଣଙ୍କର କିଛି ବର୍ଷ ତଳୁ ମୃତ୍ୟୁ ହୋଇସାରିଛି। ଆଶ୍ଚର୍ଯ୍ୟର କଥା, ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଆସୁଥିଲେ ବି ମୃତକଙ୍କ ପରିବାର ଟଙ୍କାଟିଏ ବି ପାଉନାହାନ୍ତି। ତାଲିକାରେ ଥିବା ଧରଣୀଧର ବେହେରା ଓ ପାଞ୍ଚାଲି ଦାସଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ। ଦୁଇ ବର୍ଷ ହେଲାନେ ମଲେନେ ମୁଇଁ ଯେଉଁ ତାଙ୍କ ଭତ୍ତା ସେ ଖାଉଥିଲେ କି କ'ଣ ହେରା କହିପାରିବିନି। ଆଉ ଯେଉଁ ପେପରରେ ବାହାରିଲାକୁ ଆଜ୍ଞା ମୁଇଁ ଜାଣିଲି, ମୋତେ ଏଡ଼ିକି 7 ମାସ ହେଲାନେ ଭତ୍ତା ଦେଇଛି। ମୋ ମା 3 ବର୍ଷ ମଲେଣି 2017 ମସିହାରୁ, କିନ୍ତୁ ପଇସା ଆଗରୁ ଆସୁଥିଲା, କିନ୍ତୁ ୟା ମଲା ପରେ ମାଆର ପଇସା ଆସିଲା ପରେ ପଇସା କେମିତି ସେମାନେ ଖାଇଲେ ଆମେ ଆଉ ଜାଣିପାରୁନୁ, କିନ୍ତୁ ପଇସା ମେସେଜ ଯେତେବେଳେ ଆସିଲା ଆମେ ଜାଣୁଛେ ପଇସା ମାଆର ଆସୁଛି। ଚରମ ସୀମାରେ ପହଞ୍ଚିଛି ଦୁର୍ନୀତି। ମୃତକଙ୍କୁ ଜୀବିତ ଦର୍ଶାଇ ଭତ୍ତା ଟଙ୍କା ହେଉଛି ହରିଲୁଟ, ସେଭଳି ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ସରପଞ୍ଚଙ୍କୁ ଯେତେ କାକୁତି ମିନତି ହେଲେ ବି ଚାହୁଁନାହାନ୍ତି ସରପଞ୍ଚ। ସାର୍, ସରପଞ୍ଚ ସମସ୍ତଙ୍କୁ 2 ବର୍ଷ ହେଲା, ଗଲା ବର୍ଷରୁ ସାର୍ ମୁଁ ବି ଦେଇଥିଲି ସରପଞ୍ଚ ବାବୁକୁ, କହିଲେ ତୋର ହେଇନାହିଁ, ଗଲା ବର୍ଷ ବି ସାର୍ ଦେଇଥିଲି, ଏସବୁ ବି ସାର୍ ବି କହିଯିବି ଥରେ। ସବୁଥିରେ ସୁବିଧା ହୋଇଛି, ଗୋଡ଼ ହାତ ଚଳୁନି, ଆଉ କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଆଉ ଭତ୍ତା ଟିକେ ନାହିଁ, ଆଉ କୋରିଆ ଟିକିଏ ନାହିଁ, ଏମିତି ମାଗିକିନି କୋରିଆ ଟିକିଏ ରହିଛି। ଆପଣମାନେ ସରପଞ୍ଚ ଟିକେ ଗଲି ଯେ କିଛି କଲା ଆଉ ଆଇବୁନି ବଢ଼େ, ଏମିତି 4 ଥର ଗଲି, ଭତ୍ତା ମାଗିଦେଲି, ସବୁ ମାଗିଦେଲି, ଆଉ କେହି କଥା ବୁଝିଲେ ନାହିଁ, ଏମିତି ରହିବି ଆଉ ଆପଣମାନେ କ'ଣ ଆଉ କହିବି। ଅନୁଗୁଳ ବଅଁରାପାଳ ବ୍ଲକ ଫୁଲପଡ଼ା ପଞ୍ଚାୟତରେ ସଂଗଠିତ ଦୁର୍ନୀତିର ଚେର ବହୁତ ଲମ୍ବା। ସରପଞ୍ଚଙ୍କ ଠାରୁ ବଡ଼ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଥିବା ବେଳେ ମୃତ ବ୍ୟକ୍ତିଙ୍କୁ କେମିତି ମିଳୁଛି ଭତ୍ତା? କେମିତି ଜାଣୁନାହାନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ନା ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ଅଧିକାରୀ? ଅନୁଗୁଳ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଦର୍ଗଷ୍ଟିନ୍।